ଦେଖନ୍ତୁ, ମୁଁ ଆମର ସବୁ ପାରିଷଦମାନଙ୍କୁ ଧନ୍ୟବାଦ ଦେବି ଯେ ନିର୍ବାଚନ ପୂର୍ବରୁ ଆମର ଯେଉଁ କମିଟମେଣ୍ଟ ଥିଲା ପାରାଦୀପବାସୀଙ୍କୁ, ପ୍ରତ୍ୟେକ କାଉନସିଲର ସକାଳୁ ଉଠି ଡ୍ରେନେଜ୍ର ସମସ୍ୟାଠୁ ନେଇକରି ସବୁ ସମସ୍ୟା ଉପରେ ସେମାନେ ପ୍ରତ୍ୟେକ ଦିନ ୱାର୍ଡ଼ରେ ବୁଲୁଛନ୍ତି ଏବଂ ଲୋକଙ୍କର କାମ କରୁଛନ୍ତି। ଆ ଦେହରେ ପ୍ରଭାବିତ ହେଇ ବିଜେପିର ଜଣେ କାଉନସିଲର ଆଜି ଆମ ପାରାଦୀପ ଆମ ପ୍ରଗତିରେ ସାମିଲ ହୋଇଛନ୍ତି, ରୀନା ପରିଡ଼ା। ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଦିନ ଆମ ପାରାଦୀପ ଆମ ପ୍ରଗତି ତରଫରୁ ଆମର ଯେଉଁମାନେ କମିଟି ମେମ୍ବର ଅଛନ୍ତି, ଆମ ପାରିଷଦମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ୱାର୍ଡ଼ ବୁଲୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, ଲୋକଙ୍କର ସମସ୍ୟା ବିଷୟରେ ବୁଝୁଛନ୍ତି। ଆ ଦେହରେ ଲୋକମାନେ ପ୍ରଭାବିତ ହେଉଛନ୍ତି ଏବଂ ଯାହାର ଫଳରେ ଆଜି ବିଜେପିରେ ନିଷ୍ପେଷିତ ହେଉଥିଲେ, ତାଙ୍କୁ ଧମକଉଥିଲେ, ତାଙ୍କୁ ବ୍ଲାଙ୍କ ଲେଟର ପ୍ୟାଡ଼ରେ ଦସ୍ତଖତ କରି ଦେବା ପାଇଁ କହୁଥିଲେ। ସିଏ ଜଣେ ସାଧାରଣ ଲୋକ, ଏସ୍ ସି ଲୋକ। ତାଙ୍କୁ ଯେଉଁ ନିର୍ଯାତନା ଦେଉଥିଲେ, ସେଇ ନିର୍ଯାତନାରେ ସିଏ ଅତିଷ୍ଠ ହେଇକି ଆଜି ଆମ ପାରାଦୀପ ଆମ ପ୍ରଗତିରେ ସାମିଲ ହେଇଛନ୍ତି। ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି ଏବଂ ଆମର ଏଇଟା ଗୋଟେ ପରିବାର। ଇଏ ପରିବାରରେ ତାଙ୍କୁ ସମ୍ପୂର୍ଣ୍ଣ ତାଙ୍କ ୱାର୍ଡ଼ରେ କେଉଁ ଭଳିଆ ଭାବରେ କାମ ହେଇପାରିବ, ଉନ୍ନତି କାମ ହେଇପାରିବ, ଡେଭଲପମେଣ୍ଟ କାମ ହେଇପାରିବ, ଆମର ନିଶ୍ଚିତ ତାଙ୍କ ସହିତ ସହଯୋଗ ଏବଂ ନଜର ରହିବ। ଏବଂ ଆମର ଭାଇସ୍ ଚେୟାରମ୍ୟାନ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଯେ ସିଏ ବି ବ୍ୟକ୍ତିଗତ ସ୍ତରରେ 17 ନମ୍ବର ୱାର୍ଡ଼ର ପ୍ରଗତି କେମିତି ହେବ, ସିଏ ନିଶ୍ଚିତ ଦେଖିବେ। ମୁଁ ଚକ୍ରଧର ପରିଡ଼ା। ମୋ ମିସେସ୍ ଅଛନ୍ତି ଆମର 17 ନମ୍ବର ୱାର୍ଡ଼ର କାଉନସିଲର ଷଣ୍ଢକୁଦୁ ଶ୍ରୀମତୀ ରୁନି ପରିଡ଼ା। ଆଜି ଯେଉଁ ଆମର ଆୟୋଜନ କରାଯାଇଥିଲା ଆମ ପାରାଦୀପ ଆମ ପ୍ରଗତି, ଆମର କାଉନସିଲର ଯେଉଁ ପ୍ରୋଗ୍ରେସ୍ କାମ ହେଉଛି ପ୍ରତ୍ୟେକ ୱାର୍ଡ଼ରେ, ଆଜିର ମିଟିଂ ଆୟୋଜନ କରାଯାଇଥିଲା। ଆମ ୱାର୍ଡ଼କୁ ବି ମଧ୍ୟ ଯାଇଥିଲେ, ଆମର 17 ନମ୍ବର ୱାର୍ଡ଼କୁ। ମୁଁ ସେଥିରେ ବହୁତ ଇମ୍ପ୍ରେସ୍ ହେଇ ବହୁତ ଖୁସି ଅନୁଭବ କରିଛି ଏବଂ ମୁଁ ଯେଉଁ ପାରିଷଦ ଭୂମିକାରେ ମୋ ମିସେସ୍ ଥିଲେ, ଆଜି ମୁଁ ଆମର ଅଧ୍ୟକ୍ଷ ଯିଏ ଅଛନ୍ତି ଆମ ପାରାଦୀପ ଆମ ପ୍ରଗତିର ଶ୍ରୀଯୁକ୍ତ ବାପି ସର୍କଲ ମହୋଦୟଙ୍କୁ ମୁଁ ଧନ୍ୟବାଦ କହି ମୁଁ ଆଜି ତାଙ୍କ ସହିତ ସହଯୋଗରେ ମିଳିତ ସମର୍ଥନ ଜଣାଉଛି। ତ ବିଜେପିରେ ଥିଲେ ଆପଣ? ଆଜ୍ଞା। ତାଙ୍କର କ'ଣ ଏମିତି ଦେଖିଲେ? ବିଜେପିରେ ଥିଲି। ସେମାନେ ମୋତେ ବହୁତ ଟର୍ଚର, ଆଭଏଡ଼ କରି ଚାଲିଲେ। ମୋତେ କହିଲେ, ଖାଲି ଲେଟର୍ ପ୍ୟାଡ଼ରେ ଆପଣ ସାଇନ୍ ମାରି ଦିଅନ୍ତୁ, ଷ୍ଟାମ୍ପ ସାଇନ୍ ମାରି ଦିଅନ୍ତୁ, ଆମେ ସେସବୁ ଲୋନ୍ ଆପ୍ଲାଏ କରିବୁ ଆଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏଇସବୁ ଆପ୍ଲାଏ କରିବୁ। ମୁଁ ତାଙ୍କ ସହିତ କହିବାରୁ, ମନା କରିବାରୁ ସେମାନେ ମୋ ସହିତ ବହୁତ ପାଟିତୁଣ୍ଡ ଝଗଡ଼ା ମଧ୍ୟ କଲେ, ଯାହାଫଳରେ କି ମୋତେ ଗୋଟେ ଟଙ୍କାଟାରେ ବି ପଚାରିଲେନି। ସବୁ ଜିନିଷ ଆଭଏଡ଼ କରିକିରି ମୋତେ ଚାଲିଲେ, ଯାହାଫଳରେ କି ମୁଁ ତାଙ୍କଠାରୁ ଦୂରେଇ ରହିଲି। ମୁଁ ଜାଣିଲି ଏମାନେ ବହୁତ ଖରାପ ଲୋକ, ତାଙ୍କ ସହିତ ପାଟିତୁଣ୍ଡ ଝଗଡ଼ା କଲେ ମୋର ବି ସମ୍ମାନ ଯିବ। ସେଥିପାଇଁ ମୁଁ ତାଙ୍କଠାରୁ ଦୂରେଇ ଆସିଲି। ମୁଁ ଜଗନ୍ନାଥ ରାଓ କମ୍ବାଲା, ward number councillor, ward number 18 Paradip municipality. ଆମର ଆମର ପାରାଦୀପ ଆମର ପ୍ରଗତି ତରଫରୁ ଆମର ବାପି ଭାଇ ମୁଖ୍ୟ, ପ୍ରଶାସନର ମୁଖ୍ୟ ଲୋକ। ପାରାଦୀପ ମ୍ୟୁନିସିପାଲିଟି ଏରିଆରେ ଯେତିକି ନଅ ଆଠଟା ସଦନ କାଉନସିଲର ଜିତେଇକିରି ଭାଇ ସପୋର୍ଟ କରିକିରି ଆମମାନଙ୍କୁ ଶକ୍ତି ଦେଲା। ଭାଇମାନେ ଜିତେଇକିରି ଆଣିଲେ। ତାପରେ ଗୋଟେ କଂଗ୍ରେସ ଆମର ଦଳର ଆମର ସମର୍ଥନ ଅଛି। ଆଜି 17 ନମ୍ବର ୱାର୍ଡ଼ରେ ରୀନା ପରିଡ଼ା ବିଜେପିରେ ଥିଲା। ତାଙ୍କର ତାଙ୍କର ପଛରେ ବିଜେପି ଲୋକ କିଛି ମାନେ ତାଙ୍କୁ ମିସବିହେଭ୍ କରିକିରି ତାଙ୍କ ହଜବେଣ୍ଡକୁ ମାନେ ଟର୍ଚର୍ କରିକିରି ସରିଲା ଟାଇମ୍ରେ ଆମେ ଆମେ 17 ନମ୍ବର 18 ନମ୍ବର କାଉନସିଲର ମୁଁ ସପୋର୍ଟ କଲି। ତୁମର କିଛି ଅସୁବିଧା ନାହିଁ, ଆମର ବାପି ଭାଇ ଅଛି, କିଛି ଅସୁବିଧା ନାହିଁ। ତୁମର କ'ଣ ଅସୁବିଧା ଅଛି, ଆମର ବି ୱାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତୋର ଆମେ ସାଙ୍ଗରେ ସାମିଲ ହେଇକିରି ଆପଣମାନେ ସମସ୍ତଙ୍କୁ ସହଯୋଗ କରିବ। ପ୍ରତ୍ୟେକ ୱାର୍ଡ଼ରେ ଯାହା ଗୋଟେ ଅସୁବିଧା ଅଛି, ଭଲ ମନ୍ଦ ଅଛି, ଆମେ ଆମର ହାଇକମାଣ୍ଡକୁ ଜଣାଇକିରି ସେ ପ୍ରକୃତିରେ ଯାହା ଅଛି ତୁମର ଅସୁବିଧା ଆମେ ସପୋର୍ଟ କରିବା। ତୁମ ଆପଣ କିଛି ଭୟ ବି ଭୟଭୀତ ବି କରିବା ଆସିବ ପ୍ରଶ୍ନ ନାହିଁ। ଆମେ ସାଙ୍ଗରେ ସାମିଲ ହେଇକିରି ରହିବା ପାଇଁ ମୁଁ ଆଶା କରୁଛନ୍ତି। ବହୁତ ଧନ୍ୟବାଦ। ଆମ ସାଙ୍ଗରେ ମିଶିକିରି ଅଛି, ତାଙ୍କୁ ଆମର ସମ୍ପୂର୍ଣ୍ଣ ସପୋର୍ଟ ତାଙ୍କୁ ଆମେ ଦେବ ଆଜ୍ଞା।